ନମସ୍କାର ଗୁଡ଼୍ ଇଭିନିଂ ଜୟ ଜଗନ୍ନାଥ ଆଜି ସୋମବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ଯୋଜନା ରାଜ୍ୟ ପାଇଁ ଘୋଷଣା କରାଗଲା ଏହା ସହିତ ପାଣିପାଗ ଠାରୁ ଆରମ୍ଭ କରି କ୍ରିକେଟ୍ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ସୂଚନା ସବୁ ରହିଛି ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ବଡ଼ ଖବର ଆସିଲା ତେବେ ଆସନ୍ତୁ ଆଜି ସନ୍ଧ୍ୟା ସମୟରେ ଆସିଥିବା ପନ୍ଦରଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା ନମ୍ବର ଏକ ଦୁର୍ଗମ ଅଞ୍ଚଳକୁ ସୁନିଶ୍ଚିତ ହେବ ବସ୍ ସେବା ଗମନାଗମନ କ୍ଷେତ୍ରରେ ନୂଆ ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଛି ଓଡ଼ିଶା ଗାଁ ଲୋକଙ୍କୁ ମିଳିବ ଗମନାଗମନର ଉପଯୁକ୍ତ ମାଧ୍ୟମ ଏଥିପାଇଁ ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ଲକ୍ଷ୍ମୀ ଯୋଜନା ଲକ୍ଷ୍ମୀ ଯୋଜନାରେ ରାଜ୍ୟର ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ବ୍ଲକ ମୁଖ୍ୟାଳୟ ସହିତ ଯୋଡ଼ିବାକୁ ରାଜ୍ୟ ସରକାର ହାତକୁ ନେଇଥିବା ଆକାଂକ୍ଷା ଯୋଜନା ଆସନ୍ତା ଅଗଷ୍ଟ ପନ୍ଦର ତାରିଖରେ ଶୁଭାରମ୍ଭ କରାଯିବ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପରିବହନ ବ୍ୟବସ୍ଥାର ଯଥେଷ୍ଟ ଆବଶ୍ୟକତା ରହିଥିବା କୋରାପୁଟ ଗଜପତି କଳାହାଣ୍ଡି ଜିଲ୍ଲାରେ ଲକ୍ଷ୍ମୀ ଯୋଜନାରେ ଆରାମଦାୟକ ହେବ ଯାତ୍ରା ନମ୍ବର ଦୁଇ ଆଜିଠାରୁ ରାଜ୍ୟରେ ବଢ଼ିବ ବର୍ଷା ଗୁଳୁଗୁଳିରୁ ମିଳିବ ସ୍ଥାୟୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଆଜିଠାରୁ ବର୍ଷା ବଢ଼ିବ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ପାଣିପାଗ ବିଭାଗ କହିଛି ଉପକୂଳ ଉତ୍ତର ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ ଏଥିପାଇଁ ଏକୋଇଶ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ ଆସନ୍ତାକାଲି ଏକୋଇଶ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ନଅ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ସତର୍କ ସୂଚନା ଜାରି ହୋଇଛି ବାର ଜିଲ୍ଲାରେ ବଜ୍ରପାତ ହେବା ନେଇ ଆଲର୍ଟ ଜାରି କରାଯାଇଛି କାଲିଠାରୁ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି ଜୁନ୍ ମାସରୁ ଏ ପର୍ଯ୍ୟନ୍ତ ଛବିଶ ପ୍ରତିଶତ ନିଅଣ୍ଟିଆ ବର୍ଷା ହୋଇଛି ରାଜ୍ୟରେ ନମ୍ବର ଚାରି ଶ୍ରାବଣ ମାସକୁ ନେଇ ଦ୍ୱନ୍ଦ୍ୱ ଚଳିତ ବର୍ଷ ଦୁଇଟି ଶ୍ରାବଣ ମାସ ଅର୍ଥାତ୍ ଯୋଡ଼ା ଶ୍ରାବଣ କିନ୍ତୁ ମହାଦେବଙ୍କଠାରେ ବୋଲବମ୍ ଭକ୍ତମାନେ ଆଠଟି ନୁହେଁ କେବଳ ଚାରୋଟି ସୋମବାର ହିଁ ଜଳ ଲାଗି କରିବେ ଅର୍ଥାତ୍ ଆସନ୍ତା ଦଶ ତାରିଖରୁ ସତର ତାରିଖ ପର୍ଯ୍ୟନ୍ତ ଜଳ ଲାଗି କରାଯାଇପାରିବ ଏହାପରେ ଗୋଟିଏ ମାସ ପର୍ଯ୍ୟନ୍ତ ଅଥବା ଅଗଷ୍ଟ ମାସ ଷୋହଳ ତାରିଖ ପର୍ଯ୍ୟନ୍ତ ଜଳ ଲାଗି ହୋଇପାରିବ ନାହିଁ କାରଣ ଏହି ମାସକ ଅବଧି ଅଶୁଦ୍ଧ ସମୟ ଅଟେ ବୋଲି ଲିଙ୍ଗରାଜ ମହାପ୍ରଭୁଙ୍କର ବଡ଼ ସେବାୟତ କମଳାକାନ୍ତ ବଡ଼ୁ କହିଛନ୍ତି ନମ୍ବର ଚାରି ରାଜଧାନୀ ଭୁବନେଶ୍ୱରରେ ଗଡ଼ିବ ଦୁଇଶହ ନୂଆ ଇଲେକ୍ଟ୍ରି ବସ୍ ମୋ ବସ୍ ସେବାରେ ଆଉ ଯୋଡ଼ି ହେବ ଦୁଇଶହ ବ୍ୟାଟେରୀ ଚାଳିତ ବସ୍ ଖୁବ୍ ଶୀଘ୍ର ଏହାକୁ ସାମିଲ କରାଯିବ ବୋଲି ମୋ ବସ୍ ପରିଚାଳନା ସଂସ୍ଥା କ୍ରୁଟ୍ ପକ୍ଷରୁ ସୂଚନା ମିଳିଛି ପ୍ରଦୂଷଣକୁ ରୋକିବାକୁ ଭୁବନେଶ୍ୱରରେ ଚାଲୁଥିବା ସମସ୍ତ ମୋ ବସ୍କୁ ବ୍ୟାଟେରୀ ଚାଳିତ ବସ୍ କରିବା ଲାଗି ଲକ୍ଷ୍ୟ ରଖାଯାଇଛି କଟକ ପୁରୀ ଖୋର୍ଦ୍ଧା ଏବଂ ରାଉରକେଲାରେ ମୋ ବସ୍ ଚାଲିଥିବା ବେଳେ ଖୁବଶୀଘ୍ର ବ୍ରହ୍ମପୁର ଏବଂ ସମ୍ବଲପୁରରେ ଏହି ସେବା ମିଳିବ ବୋଲି ସରକାରୀ ସ୍ତରରେ ପଦକ୍ଷେପ ନିଆଯାଉଛି ନମ୍ବର ପାଞ୍ଚ ଡାକ୍ତରୀ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର ନୂଆ ଶିକ୍ଷାବର୍ଷରୁ ଆଉ ନିଟ୍ ପିଜି ପରୀକ୍ଷା ହେବନି ନ୍ୟାସନାଲ୍ ଏକ୍ଜିଟ୍ ଟେଷ୍ଟ ମେଡ଼ିକାଲ ଛାତ୍ରଛାତ୍ରୀଙ୍କ ଏକ ପ୍ରକାର ଲାଇସେନ୍ସ ଭାବରେ ବିବେଚିତ ହେବ ଏହା ବଦଳରେ ଶେଷ ବର୍ଷ ମେଡ଼ିକାଲ ଛାତ୍ରଛାତ୍ରୀମାନେ ନେକ୍ସଟ୍ ପରୀକ୍ଷା ଦେବେ ଏ ନେଇ ଏନ୍ଏମ୍ସି ପକ୍ଷରୁ ମାର୍ଗଦର୍ଶିକା ପ୍ରକାଶ ପାଇଛି ନୂଆ ଶିକ୍ଷାବର୍ଷରୁ ଉଭୟ ଭାରତ ଏବଂ ବିଦେଶ ଫେରନ୍ତା ମେଡ଼ିକାଲ ଛାତ୍ରଛାତ୍ରୀମାନେ ନେକ୍ସଟ୍ ପରୀକ୍ଷା ଦେବା ବାଧ୍ୟତାମୂଳକ ହେବ ଏଣିକି ବିଦେଶ ଫେରନ୍ତା ଡାକ୍ତରୀ ଛାତ୍ରଛାତ୍ରୀ ଓ ଭାରତୀୟ ଏମ୍ବି ବି ଏସ୍ ଛାତ୍ରଛାତ୍ରୀଙ୍କୁ ପି ଜି କୋର୍ସ ଲାଗି ଅଲଗା ଅଲଗା ଆବେଦନ କରିବାକୁ ପଡ଼ିବନି ନମ୍ବର ଛଅ ଡେଙ୍ଗୁ ବଢ଼ୁଛି ସତର୍କ ରହିବାକୁ ପରାମର୍ଶ ଡରାଇଲାଣି ଡେଙ୍ଗୁ ଆତଙ୍କ ଏ ବର୍ଷ ମଧ୍ୟ ଡେଙ୍ଗୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ତେଣୁ ସତର୍କ ରହିବାକୁ ପଡ଼ିବ କିନ୍ତୁ ପୂର୍ବବର୍ଷ ତୁଳନାରେ ଏବର୍ଷ ଟେଷ୍ଟିଂ ସଂଖ୍ୟା ଅଧିକ ଓ ପଜିଟିଭ୍ ସଂଖ୍ୟା ବହୁତ କମ୍ ରହୁଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି ସେ ଆହୁରି ମଧ୍ୟ କହିଛନ୍ତି ଯେ ମୋଟ ଷୋହଳ ଜିଲ୍ଲାରେ ଡେଙ୍ଗୁ ଆତଙ୍କ ଚିହ୍ନଟ ହୋଇଛି ଖୋର୍ଦ୍ଧା ଜିଲ୍ଲାରେ ଛୟାନବେ ଜଣ ଚିହ୍ନଟ ହୋଇଥିବା ବେଳେ ଯାଜପୁରରେ ବାର ବାଲେଶ୍ୱରରେ ଦଶ ଏବଂ ଅନ୍ୟ ଜିଲ୍ଲାରୁ ଜଣେ ଲେଖା ପରୀକ୍ଷା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ନମ୍ବର ସାତ ଆଜିଠାରୁ ଆରମ୍ଭ ହେଲା ମେଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ ହୋଇଛି ମେଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଜୁଲାଇ ଆଠ ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ ରାଜ୍ୟର ଅଶୀଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ ଚଳିତ ବର୍ଷ ମାଟ୍ରିକ୍ ପରୀକ୍ଷାରେ ଏକ ହଜାର ତିନିଶହ ତେର ଜଣ ଛାତ୍ରଛାତ୍ରୀ ଫେଲ୍ ହୋଇଥିଲେ ଆଠ ହଜାର ଶହେ ପଞ୍ଚାନବେ ଜଣ ଟେଷ୍ଟ ଓପନ୍ ସ୍କୁଲ୍ ସାର୍ଟିଫିକେଟ୍ ପରୀକ୍ଷାରେ ମଧ୍ୟ ଫେଲ୍ ହୋଇଥିଲେ ତେବେ ଆଠ ତାରିଖରେ ପରୀକ୍ଷା ସରିବା ପରେ ଫଳ ଖୁବ୍ ଶୀଘ୍ର ପ୍ରକାଶ କରାଯିବ ବୋଲି କୁହାଯାଇଛି ନମ୍ବର ଆଠ ଆଜିଠାରୁ ଖୋଲିଲା ସୁପ୍ରିମକୋର୍ଟ ଆଜି ସୁପ୍ରିମକୋର୍ଟ ପ୍ରଥମ ଦିନ ଖୋଲିଛି ଏବଂ ପ୍ରଥମ ଦିନରେ ମଣିପୁର ହିଂସା ସମ୍ପର୍କିତ ମାମଲାର ଶୁଣାଣି ହୋଇଛି ଛଅ ସପ୍ତାହର ଗ୍ରୀଷ୍ମକାଳୀନ ଛୁଟି ପରେ ଆଜିଠାରୁ ସୁପ୍ରିମକୋର୍ଟ ଖୋଲିଛି ଛୁଟି ଅବଧିରେ କୋର୍ଟ ଦୁଇହଜାରରୁ ଅଧିକ ମାମଲାର ଶୁଣାଣି କରିବାକୁ ଆବେଦନ ଗ୍ରହଣ କରାଯାଇଥିଲା ନମ୍ବର ନଅ ସିଂହଦ୍ୱାରରେ ଲାଗିଛି ଓଲଟା ସିଂହ ସିଂହ ଦ୍ୱାରରେ ନବନିର୍ମିତ ରୂପା କବାଟରେ ଥିବା ଓଲଟା ସିଂହକୁ ନେଇ ବିଭିନ୍ନ ମହଲରେ ବିରୋଧ କରାଯାଉଛି ଶାସ୍ତ୍ର ମତ ଏହା ଭୁଲ ହୋଇଥିବା ବେଳେ ପ୍ରତିକ୍ରିୟା ପ୍ରକାଶ ପାଇଛି ପୂର୍ବରୁ ସିଂହ ଦ୍ୱାରରେ ଥିବା କବାଟରେ ପରସ୍ପରକୁ ଚାହିଁଥିବା ସିଂହଙ୍କ ସ୍ୱରୂପ ଥିଲା ହେଲେ ଏବେ ନବନିର୍ମିତ କବାଟରେ ସିଂହଙ୍କ ମୁଖ ପରସ୍ପରକୁ ବିପରୀତ ରହିଛି ବିପରୀତ ମୁଖ ସିଂହ ଅନର୍ଥର କାରଣ ବିପରୀତ ମୁଖ ସିଂହ ରହିଲେ ଛତ୍ରଭଙ୍ଗ ଶତ୍ରୁମାନଙ୍କର ଆଧିପାତ୍ୟ ଏବଂ ତୀବ୍ର ଶ୍ରୀହାନୀ ହୁଏ ବୋଲି ମତ ପ୍ରକାଶ ପାଇଛି ପୂର୍ବରୁ ସିଂହ ଦ୍ୱାର ଖୋଲିଲେ ସିଂହମାନଙ୍କର ମୁଖ ଶ୍ରୀମନ୍ଦିର ଆଡ଼କୁ ରହୁଥିଲା ଏବଂ ପୃଷ୍ଠଭାଗ ବାହାରକୁ ରହୁଥିଲା କିନ୍ତୁ ବର୍ତ୍ତମାନ ସିଂହ ଦ୍ୱାର ଖୋଲିଲେ ସିଂହର ମୁଖ ବାହାରକୁ ରହୁଛି ପୃଷ୍ଠଭାଗ ମନ୍ଦିର ମନ୍ଦିର ଆଡ଼କୁ ରହୁଛି ନମ୍ବର ଦଶ ଦୁଇ ଝିଅ ଓ ପୁଅକୁ କୂଅରେ ଫିଙ୍ଗିଲା ଓ ନିଜେ ମଧ୍ୟ ଡେଇଁଲା ମାଆ ପାରିବାରିକ କଳହରୁ କରୁଣ ପରିଣତି ଦୁଇ ଝିଅ ଓ ପୁଅକୁ କୂଅରେ ଫିଙ୍ଗିଦେଲା ମାଆ କେବଳ ପିଲାଙ୍କୁ ଫିଙ୍ଗିନି ନିଜେ ମଧ୍ୟ କୂଅକୁ ଡେଇଁ ପଡ଼ିଲା ମାଆ ଏମିତି ଅଭାବନୀୟ ଘଟଣା ଘଟିଛି ସୋରଗଡ଼ ବ୍ଲକ କରଡ଼ାକଣା ପଞ୍ଚାୟତର ଲାଉଗୁଡ଼ା ଗାଁରେ ରବିବାର ଦିନ ବିଳମ୍ବିତ ରାତିରେ ପରିବାର କଳହକୁ ନେଇ ପରିବାରରେ ସୃଷ୍ଟି ହୋଇଥିଲା ବିବାଦ ତେବେ ଅଗ୍ନିଶମ ବାହିନୀ ପହଞ୍ଚିବା ପରେ ବଡ଼ ଝିଅ ଓ ମାଆକୁ କୂଅରୁ ଉଦ୍ଧାର କରାଯାଇଥିଲା ହେଲେ ସାନ ଝିଅ ଓ ପୁଅକୁ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଛି ନମ୍ବର ଏଗାର ଆଜି କେନ୍ଦ୍ର ମନ୍ତ୍ରୀ ପରିଷଦ ବୈଠକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ମନ୍ତ୍ରୀ ପରିଷଦ ବୈଠକ ଅନୁଷ୍ଠିତ ହେବ ନୂଆଦିଲ୍ଲୀର ପ୍ରଗତି ମଇଦାନରେ ଆଜି ନବନିର୍ମିତ କନଭେକ୍ସନ୍ ସେଣ୍ଟରରେ ଏହି ବୈଠକ ବସିବାର ସମ୍ଭାବନା ରହିଛି ବୈଠକରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନାଡ୍ଡାଙ୍କ ସମେତ ବହୁ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ଯୋଗଦେବେ ବୈଠକରେ ମୁଖ୍ୟତଃ କେନ୍ଦ୍ର କ୍ୟାବିନେଟ୍ର ଅଦଳ ବଦଳକୁ ନେଇ ଚର୍ଚ୍ଚା ହୋଇପାରେ ନମ୍ବର ବାର ମଣିପୁରରେ ବଢ଼ି ଚାଲିଛି ହିଂସା ମଣିପୁରରେ ବଢ଼ୁଛି ହିଂସା କମିବାର ନାଁ ଧରୁନି ଗତକାଲି ବିଷ୍ଣୁପୁର ଓ ଚୁରାଚନ୍ଦନପୁର ଜିଲ୍ଲାରେ ହିଂସା ଯୋଗୁଁ ଚାରିଜଣଙ୍କର ମୃତ୍ୟୁ ହୋଇଛି ଫଳରେ ଅନେକ ସ୍ଥାନରେ ଏବେ କର୍ଫ୍ୟୁ ବଳବତ୍ତର କରାଯାଇଛି ସକାଳ ପାଞ୍ଚଟାରୁ ସକାଳ ଦଶଟା ପର୍ଯ୍ୟନ୍ତ କରଫ୍ୟୁ କର୍ଫ୍ୟୁ ସମୟକୁ ସାମାନ୍ୟ କୋହଳ କରାଯାଉଛି ତେବେ ମଣିପୁର ସୀମାକୁ ଚୀନ ଓ ମିଆଁମାର ସୀମା ଲାଗିଥିବା ବେଳେ ସୀମା ସେପଟୁ ବିବାଦ ସୃଷ୍ଟି ପାଇଁ ପ୍ରୟାସ କରାଯାଉଛି ବୋଲି ମୁଖ୍ୟମନ୍ତ୍ରୀ କାଲି କହିଥିଲେ ଦିନକୁ ଦିନ ଉଗ୍ର ହେଉଛି ହିଂସା ସବୁ ପ୍ରକାର ଉଦ୍ୟମ ସତ୍ତ୍ୱେ ବାରମ୍ବାର ହିଂସା ବଢ଼ିବାରେ ଲାଗିଛି ନମ୍ବର ତେର ଏବେ ଅବିବାହିତମାନଙ୍କୁ ମିଳିବ ପେନ୍ସନ୍ ସରକାର ବର୍ତ୍ତମାନ ଅବିବାହିତମାନଙ୍କୁ ମଧ୍ୟ ପେନସନ୍ ଦେବାକୁ ପ୍ରସ୍ତୁତି ଚଲାଇଛନ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଏକ ମାସ ମଧ୍ୟରେ ଏହା ଉପରେ ନିଷ୍ପତ୍ତି ନିଆଯିବ ଏହି ଯୋଜନା ଅଧୀନରେ ଯେଉଁମାନେ ଏପର୍ଯ୍ୟନ୍ତ ବିବାହ ହୋଇନାହାନ୍ତି ସେମାନଙ୍କୁ ଲାଭ ମିଳିବ ତେବେ ଏଭଳି ପେନ୍ସନ୍ ଯୋଜନା ଆଣିବାକୁ ଯାଉଛନ୍ତି ହରିୟାଣା ସରକାର ତେବେ ସରକାରଙ୍କ ତରଫରୁ କୁହାଯାଇଛି ଯେଉଁମାନେ ଏ ପର୍ଯ୍ୟନ୍ତ ପଇଁଚାଳିଶରୁ ଷାଠିଏ ବର୍ଷ ବୟସରେ ମଧ୍ୟ ବିବାହ କରିନାହାନ୍ତି ସେମାନଙ୍କ ସରକାର ପେନ୍ସନ୍ ଦେବେ ଯେଉଁଥିରେ ଉଭୟ ମହିଳା ଏବଂ ପୁରୁଷମାନେ ଉପକୃତ ହେବେ ପେନ୍ସନ୍ର ପରିମାଣ କେତେ ରହିବ ଏହାର ଲାଭ କିଭଳି ମିଳିବ ଏ ସମ୍ବନ୍ଧରେ ସୂଚନା ଦିଆଯାଇନାହିଁ ନମ୍ବର ଚଉଦ ଓୟୁ ପି ଆଧାରରେ କଟାଯାଉଛି ଇ ଚାଲାଣ ଓଡ଼ିଶା ସହରାଞ୍ଚଳ ପୋଲିସ୍ ଆଇନ ଓୟୁପି ଆଧାରରେ ରାଜଧାନୀରେ ଇ ଚାଲାଣ କାଟୁଛି କମିଶନରେଟ୍ ପୋଲିସ୍ ଏହି ଆଇନ ଅନୁସାରେ ଟ୍ରାଫିକ୍ ନିୟମ ଭାଙ୍ଗୁଥିବା ଅମାନିଆମାନଙ୍କଠାରୁ ପାରମ୍ପରିକ ଭାବରେ ହାତରେ କଟାଯାଉଥିବା ଚାଲାଣ ବା ମ୍ୟାନୁଆଲ୍ ଚାଲାଣକୁ କଟା ନ ଯାଇ ଇ ଚାଲାଣ କଟାଯାଉଛି ଫଳରେ ଜୋରିମାନା ଆଦାୟରେ ସ୍ୱଚ୍ଛତା ଆସିବ ବୋଲି ପୋଲିସ ଆଶା ରଖିଛି ନମ୍ବର ପନ୍ଦର ଚାଷୀମାନଙ୍କୁ ମିଳିବ ପି ଏମ୍ କିଷାନ ଯୋଜନାରେ ଦୁଇହଜାର ଟଙ୍କା ଚାଷୀମାନଙ୍କୁ ତେରତମ କିସ୍ତି ପି ଏମ୍ କିଷାନ ଯୋଜନାରେ ଦୁଇହଜାର ଟଙ୍କା ମିଳିଛି ଏବେ ଚଉଦତମ କିସ୍ତି ଚାଷୀମାନଙ୍କୁ ମିଳିବାକୁ ଯାଉଛି ଏଥିପାଇଁ ଦେଶର କୋଟି କୋଟି ଚାଷୀମାନେ ଅପେକ୍ଷା କରିଛନ୍ତି କିନ୍ତୁ ସରକାରଙ୍କ ତରଫରୁ କୌଣସି ସୂଚନା ମିଳିନି ଏହା ସହିତ ଗଣମାଧ୍ୟମର ସୂଚନା ଅନୁସାରେ ଜୁଲାଇ ପନ୍ଦର ତାରିଖ ପୂର୍ବରୁ ଏହି ପରିମାଣ କୌଣସି ସମୟରେ ଆସିପାରେ ବୋଲି କୁହାଯାଇଛି ନମ୍ବର ଷୋହଳ ବାଂଲାଦେଶ ଗସ୍ତ ପାଇଁ ଭାରତୀୟ ମହିଳା ଦଳ ଘୋଷଣା ଆଗାମୀ ବାଂଲାଦେଶ ଗସ୍ତ ପାଇଁ ଭାରତୀୟ କ୍ରିକେଟ ମହିଳା ଦଳ ଘୋଷଣା କରାଯାଇଛି ଏହି ଦଳରୁ ଶିଖା ପାଣ୍ଡେ ରିଚା ଘୋଷ ରାଜେଶ୍ୱରୀ ଗାଇକ୍ୱାଡ଼ ରେଣୁକା ସିଂ ପ୍ରମୁଖ ଖେଳାଳିଙ୍କୁ ବାଦ୍ ଦିଆଯାଇଛି ରେଣୁକା ଆହତ ଅଛନ୍ତି ମାତ୍ର ରିଚାଙ୍କୁ ବାଦ୍ ଦେବା ପଛର କାରଣ ଜଣାପଡ଼ିନି ରିଚା ନିକଟ ଅତୀତରେ ଚମତ୍କାର ବ୍ୟାଟିଂ ପ୍ରଦର୍ଶନ ମଧ୍ୟ କରିଥିଲେ